Wow, what a lifestyle, what a status! ଏମାନଙ୍କୁ ଦେଖି ଆପଣଙ୍କର ବି ଇଚ୍ଛା ହେଉଥିବ ଏବଂ ବଡ଼ଲୋକ ହେବାର ସ୍ୱପ୍ନ ବି ଦେଖୁଥିବେ। ଯଦି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଏବଂ ହାର୍ଡ଼ୱାର୍କ କରିବା ପାଇଁ ପ୍ୟାସନ୍ ଅଛି, ତାହେଲେ ମନରେ ଥିବା ଡର ବା ଭୟକୁ ସାଇଡ୍ କରି ଆପଣ ବି ଆଗକୁ ଯାଇପାରିବେ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଜି ଦୁଇ ଜଣ ସକ୍ସେସଫୁଲ୍ ବ୍ୟକ୍ତିଙ୍କ ରିଅଲ୍ ଷ୍ଟୋରି ସେୟାର କରିବି, ଯେ ନିଜର ସ୍ୱପ୍ନ ଏବଂ ଲକ୍ଷ୍ୟକୁ ସାକାର କରିବା ପାଇଁ ଲାଇଫ୍ରେ ନେଇଥିବା ବହୁତ ବଡ଼ ରିସ୍କ ଆଜି ତାଙ୍କୁ ୱାର୍ଲଡର ନମ୍ବର ୱାନ୍ ପୋଜିସନରେ ପହଞ୍ଚାଇ ପାରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ଷ୍ଟୋରି। ଯଦି ଆପଣଙ୍କ ପାଖରେ ଦେଶର ଭାଇସ୍ ପ୍ରେସିଡେଣ୍ଟ ଜବ୍ ଥିବ, ଐଶ ଆଡମ୍ବରର ଲାଇଫଷ୍ଟାଇଲ ଏବଂ ବ୍ୟାଙ୍କ ବାଲାନ୍ସ ଷ୍ଟାଟସ୍ ଥିବ, ଏସବୁକୁ ଛାଡ଼ି ଆପଣ ଆପଣଙ୍କର ଲାଇଫରେ ଥିବା ଡ୍ରିମ୍ ଏବଂ ଗୋଲକୁ ଫୁଲଫିଲ୍ କରିବା ପାଇଁ କେବେ ବି ରିସ୍କ ନେବେ କି? ହଁ କହିଲା ବାଲା ଆପଣଙ୍କୁ ବହୁତ ମିଳିବେ, ବଟ୍ ଆକ୍ଚୁଆଲ କିମ୍ବା ସତରେ ରିସ୍କ ନେଲା ବାଲା ବ୍ୟକ୍ତି କୋଟିଏରେ ଗୋଟିଏ ମିଳିବେ। ବଟ୍ ଜଣେ ବ୍ୟକ୍ତି ଏମିତି ରିସ୍କ ନେଲା ନିଜର ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ। ପାଖରେ ଥିବା ସବୁ ଟଙ୍କା ପଇସାକୁ ନିଜର ଡ୍ରିମ୍ ପଛରେ ଲଗାଇଦେଲା। ଦିନକୁ ଦିନ ଅନଲାଇନର ଚାହିଦା ବଢ଼ୁଥିବା ଦେଖି ସେ ଅନଲାଇନରେ ବୁକ୍ସ ବିକ୍ରି କରିବା ଆରମ୍ଭ କରିଦେଲା। ଆଜିକା ଦିନରେ ଷ୍ଟାର୍ଟ କରିଥିବା ଅନଲାଇନ ପୋର୍ଟାଲରେ 7 କୋଟିରୁ ଅଧିକ ପ୍ରଡକ୍ଟସ୍ ବିକ୍ରି ହେଉଛି। ଆପଣମାନେ ଜାଣିଥିବେ, ୱାର୍ଲଡର ବିଗେଷ୍ଟ ଇ କମର୍ସ କମ୍ପାନୀ ଆମାଜନ। ସେ ଆଉ କେହି ନୁହନ୍ତି, ଆମାଜନ କମ୍ପାନୀର ଫାଉଣ୍ଡର, ୱାର୍ଲଡର ରିଚେଷ୍ଟ ବିଜନେସମ୍ୟାନ୍, ଆଜିକା ଦିନରେ 151.6 ବିଲିୟନ ଡଲାରର ମାଲିକ। କଲେଜ ଟାଇମ୍ ଏମିତି ଏକ ସମୟ, ଯେଉଁ ଟାଇମ୍ରେ ପିଲାମାନେ ପାଠପଢ଼ା ଠାରୁ ବେଶୀ ମଜାମସ୍ତି ଏବଂ ଗର୍ଲଫ୍ରେଣ୍ଡ ସହ ବ୍ରେକଅପ୍ ପେଚଅପ୍ କରିବାରେ ବିଜି ରୁହନ୍ତି। ବଟ୍ ଏମିତି ଜଣେ ପିଲା, ଯେ ନିଜର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ କଲେଜ ଛାଡ଼ିବାକୁ ବି ପଛେଇଲା ନାହିଁ। ନିଜର ଘର ଲୋକଙ୍କୁ ନ ଜଣେଇ ଲାଇଫ୍ରେ ନେଇଥିଲା ବହୁତ ବଡ଼ ରିସ୍କ। ମାତ୍ର 17 ବର୍ଷ ବୟସରେ ସିଏ ତାର ଫାଷ୍ଟ ସେଟଅପ୍ ଷ୍ଟାର୍ଟ କଲା, ବଟ୍ ସିଏ ଫେଲ୍ ହୋଇଗଲା। ଆପଣମାନେ ଜାଣିଥିବେ, failure is first step of success. ସେ କେବେ ବି ହାର ମାନିଲା ନାହିଁ। 3 ଇୟର୍ସ ମାର୍କେଟ ରିସର୍ଚ୍ଚ କଲା ପରେ ପୁଣି ଥରେ ସେକେଣ୍ଡ ସେଟଅପ୍ ଷ୍ଟାର୍ଟ କଲା। ସେଥିରେ ସକ୍ସେସ୍ ମଧ୍ୟ ହେଲା। ଆଜିକା ଡେଟ୍ରେ 10 ବିଲିୟନ ଡଲାର୍ସର ମାଲିକ। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ଗର୍ବ ରିତେଶ ଅଗ୍ରୱାଲ, ଓୟୋର founder. Now he is a youngest businessman. ମନରେ ଥିବା ଇଚ୍ଛାଶକ୍ତି, ହାର୍ଡୱାର୍କ ଏବଂ ଲାଇଫ୍ରେ ନେଇପାରୁଥିବା ରିସ୍କ ପାଇଁ ୱାର୍ଲଡର ନମ୍ବର ୱାନ୍ ପୋଜିସନରେ ସେମାନେ ଆଜି ପହଞ୍ଚି ପାରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରନ୍ତୁ ଏମିତିକା ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ।